ବୃଷ୍ଟିର ଲକ୍ଷଣ। ମହିମଣ୍ଡଳରେ ବର୍ଷା ହେବା ପୂର୍ବରୁ ତାର କିଛି ସୂଚନା ମିଳିଥାଏ। ତ ସେହି ସୂଚନା ଗୁଡ଼ିକ ଏବେ ଜାଣିବା। ପଶ୍ଚିମ ଧନୁ ନିତ୍ୟ ଖରା, ପୂର୍ବେ ଧନୁ ବରଷେ ଝରା। ପଶ୍ଚିମ ଦିଗରେ ସକାଳେ ଅବା ସନ୍ଧ୍ୟା ସମୟରେ ଇନ୍ଦ୍ରଧନୁ ଦେଖାଗଲେ ଖରା ହେବାର ସମ୍ଭାବନା ରହିଥାଏ। ପୂର୍ବେ ଧନୁ ବରଷେ ଝରା। ପୂର୍ବ ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ହେଲେ ପ୍ରବଳ ବର୍ଷା ହେବାର ଯୋଗ ମଧ୍ୟ ରହିଥାଏ। କାର୍ତ୍ତିକରେ ବୃଷ୍ଟି ହେଲେ ଊଣା, ଧାନ ଫଳଇ ଦୁଇ ଗୁଣା। କାର୍ତ୍ତିକ ମାସରେ ଅଳ୍ପ ବର୍ଷା ହେଲେ ଦୁଇ ଗୁଣ ଧାନ ଫଳିଥାଏ। ସୁସ୍ଥ ଭାବରେ ପ୍ରାଣୀମାନେ ରହିଥାନ୍ତି। ଅନ୍ନ ଅଭାବ ହୋଇନଥାଏ। ମହା ଆନନ୍ଦରେ ପ୍ରାଣୀମାନେ ନିଅନ୍ତି ଦିନ। ଶସ୍ୟରେ ବସୁମତୀ ଅତି ସୁନ୍ଦର ଦିଶୁଥାଏ। ଚୈତ୍ର ମାସେ ଥରହର, ବୈଶାଖରେ ଝଡ଼ ପଥର। ଜ୍ୟେଷ୍ଠ ମାସରେ ତାରା ଫୁଟେ, ମହିମଣ୍ଡଳରେ ଅଧିକ ବର୍ଷା ଘଟେ। ଚୈତ୍ର ମାସରେ ଥରହର। ଚୈତ୍ର ମାସରେ ଶୀତ ଅନୁଭବ ହେଲେ, ବୈଶାଖରେ ଝଡ଼ ପଥର। ବୈଶାଖରେ ବର୍ଷା ଝଡ଼ ହେବା ସହିତ କୁଆପଥର ମଧ୍ୟ ଖସିଲେ ପ୍ରବଳ ବର୍ଷା ହୋଇ ଦିନେ ନ ଛାଡ଼ଇ ଜ୍ୟେଷ୍ଠ ମାସରେ ତାରା ଫୁଟେ। ଜ୍ୟେଷ୍ଠ ମାସରେ ଆକାଶ ଅତି ନିର୍ମଳ ଦିଶିଲେ ମହୀରେ ଅଧିକ ବର୍ଷା ଘଟେ। ପୃଥିବୀରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥାଏ। ବେଙ୍ଗ ଡାକଇ ଘନ ଘନ, ଶୀଘ୍ର ବୃଷ୍ଟି ହେବ ଜାଣ। ବେଙ୍ଗ ଯେତେବେଳେ ରାବିଥାଏ ତ ତାହା ବର୍ଷା ହେବାର ସୂଚନା ଦେଇଥାଏ।